ହନି ଟ୍ରାପ୍ରେ ଫସିଲେ ବାବର ଆଜମ୍, ପାକିସ୍ତାନ ଅଧିନାୟକଙ୍କ ଗୋପନୀୟ ଭିଡ଼ିଓ ହେଲା ଭାଇରାଲ। ତେବେ ଦର୍ଶକ ବନ୍ଧୁ, ଆପଣ ବିରାଟ କୋହଲି ଏବଂ ବାବର ଆଜମଙ୍କ ମଧ୍ୟରେ କାହାକୁ ଭଲ ବ୍ୟାଟ୍ସମ୍ୟାନ ବୋଲି ଭାବୁଛନ୍ତି? କମେଣ୍ଟ ବକ୍ସ ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ଏବେ କରିନିଅନ୍ତୁ। ବିବାଦରେ ପାକିସ୍ତାନୀ କ୍ରିକେଟ ଟିମ୍ର କ୍ୟାପଟେନ୍ ବାବର ଆଜମ, ପାକିସ୍ତାନ କ୍ରିକେଟ ଟିମ୍ର ଖରାପ ପ୍ରଦର୍ଶନ ଏବଂ ଅଧିନାୟକତ୍ୱକୁ ନେଇ ପ୍ରଶ୍ନ କରାଯାଉଛି। କୁହାଯାଉଛି ପାକିସ୍ତାନ କ୍ରିକେଟ ବୋର୍ଡ ନୂଆ ଅଧ୍ୟକ୍ଷ ନଜମ ସେଠୀ ତଥା ମ୍ୟାନେଜମେଣ୍ଟ ତାଙ୍କୁ 3 ଫର୍ମାଟରୁ ବାହାର କରିପାରେ। ତେବେ ଏହିସବୁ ବିବାଦ ମଧ୍ୟରେ ବାବର ଆଜମଙ୍କ ପାଇଁ ଆଉ ଏକ ବଡ଼ ବିବାଦ ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ କିଛି ଗୋପନୀୟ ଫଟୋ ଏବଂ ଭିଡ଼ିଓ ଭାଇରାଲ ହୋଇଛି। କୁହାଯାଉଛି ଏଥିରେ ବାବର ଆଜମଙ୍କ ହନି ଟ୍ରାପ୍ରେ ଫସିବା ନେଇ ମଧ୍ୟ ଦାବି କରାଯାଉଛି। ଟ୍ୱିଟରରେ ସେୟାର ହୋଇଥିବା ଫଟୋକୁ ନେଇ ଦାବି କରାଯାଉଛି ଯେ ଏଥିରେ ଥିବା ଭିଡ଼ିଓରେ ଦେଖାଯାଉଥିବା ବ୍ୟକ୍ତି ବାବର ଆଜମ ଏବଂ ସେ ଏକ ଯୁବତୀଙ୍କ ସହ ଭିଡ଼ିଓ ଚାଟ୍ କରୁଛନ୍ତି। ଏକ ଇନଷ୍ଟାଗ୍ରାମ ପୋଷ୍ଟର ସ୍କ୍ରିନଶଟ୍ ମଧ୍ୟ ସେୟାର କରାଯାଇଛି। ସୂଚନା ଯୋଗ୍ୟ ଯେ ବାବର ଆଜମ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ଟିମ୍ର 3 ଫର୍ମାଟର କ୍ୟାପଟେନ୍ ଅଛନ୍ତି। ନିକଟରେ ତାଙ୍କ ନେତୃତ୍ୱରେ ପାକିସ୍ତାନ ଟିମ୍କୁ ଇଂଲଣ୍ଡ ବିପକ୍ଷ ଘରୋଇ ଟେଷ୍ଟ ସିରିଜ 0-3 ହାରର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ନ୍ୟୁଜିଲାଣ୍ଡ ଟିମ୍ ପାକିସ୍ତାନ ଗସ୍ତ କରିଥିଲା। ଏହି ସମୟରେ କିୱି ଟିମ୍ 2 ଟେଷ୍ଟ ବିଶିଷ୍ଟ ସିରିଜ ଖେଳିଥିଲା, ଯେଉଁଥିରେ ପାକିସ୍ତାନ 2-2 ଥର ମ୍ୟାଚ୍ ଡ୍ର କରିଥିଲା। କିନ୍ତୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ନ୍ୟୁଜିଲାଣ୍ଡ 2-1 ନିଜର ନାମ କରିନେଇଥିଲା। ଆଉ ଏହିଭଳି ଖରାପ ପ୍ରଦର୍ଶନକୁ ନେଇ ବାବର ଆଜମଙ୍କୁ ଅଧିନାୟକ ପଦରୁ ହଟାଯିବା ନେଇ ଚର୍ଚ୍ଚା ହେଉଛି।